आपणक पाखक वर्तमान समय शुभेच्छार सुअ छुटुच्छे सारा ओडिशारु केमिति आपणकर यात्रा आरंभ होइतला केमिति थिला अनुभूति टिके आम सहित शेयर करंतु ଗଜେଶ୍ୱରୀ ଦେବୀଙ୍କ ନିକଟରେ ମତେ ସମର୍ପଣ କରିଦେଲେ ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ ହୋଇ ବର୍ତ୍ତମାନ ମୋର ବୟସ ହେଲା 86 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ମୁଁ ବିଚରଣ କରିଛି କଳାର ପୂଜା କରିଛି କଳା ପୂଜାରୀ ସାଜିଛି ଆଜି ମୁଁ ଭାବୁଛି ମୋର ସାଧାରଣ ଫଳ ସ୍ୱରୂପ କିଛି ଗୋଟେ ମିଳିଛି ଶ୍ରୀତ ପ୍ରଧାନ କହିପାରିବା ଯେ ଆମ ରାଜ୍ୟର କଳାକୁ ଚିହ୍ନୁଛନ୍ତି କେନ୍ଦ୍ର ସରକାର ଧୀରେ ଧୀରେ ଯେତେ ସବୁ କଳାର ସାଧକ ଅଛନ୍ତି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି କେନ୍ଦ୍ରର ମୋଦି ସରକାର ଓଡ଼ିଶାର ପ୍ରତିଭାବାନ ଲୋକମାନଙ୍କୁ ଶ୍ରେଷ୍ଠ ସମ୍ମାନ ଦେଉଛନ୍ତି କ'ଣ କହିବେ ଏ ବାବଦରେ ନରେନ୍ଦ୍ର ମୋଦି ସରକାର ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମ ସମ୍ମାନ ପହଞ୍ଚାଇ ପାରିଛନ୍ତି ସେଥିପାଇଁ ମୁଁ ଭାରତ ସରକାର ନିକଟରେ କୃତଜ୍ଞ ନିହାତି ପ୍ରଧାନ କହିପାରିବା ଯେ ଆପଣଙ୍କର ଏ ଲମ୍ବା ସମୟର ଏ ଯାତ୍ରା ଏ କଳାର ଏ ସାଧନାରେ ଆପଣଙ୍କୁ ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିବ ଶେଷରେ ଏ ଯେଉଁ ସମ୍ମାନ ପାଇଲେ ବର୍ତ୍ତମାନ ସମୟରେ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ସମୟରେ ଲମ୍ବା ଯାତ୍ରା ବର୍ତ୍ତମାନ ଯେନ୍ତା ହେଲା ସମ୍ମାନ କେନ୍ତା ଲାଗୁଛି ମୋତେ ମୋ ଦୀର୍ଘ ଜୀବନର ସାଧନା ତାରି ଫଳସ୍ୱରୂପ ମୋର ଶ୍ରେଷ୍ଠ ଜୀବନରେ କିଛି ଗୋଟେ ପାଇଛି ବୋଲି ମୋର ଗୋଟେ ଆତ୍ମସନ୍ତୋଷ ଆସିଛି ଶ୍ରୀତ ପ୍ରଧାନ ଆପଣଙ୍କର ଅଗଣିତ ଶିଷ୍ୟମାନେ ଯେଉଁମାନେ ଆପଣଙ୍କଠୁ କଳା ନୃତ୍ୟ ଏସବୁ ଶିଖିଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଶୁଣୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କାହିଁକିନା ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼େ ସବୁବେଳେ ଶିଖରରେ ଶ୍ରେଷ୍ଠରେ ପହଞ୍ଚିବା ପାଇଁ ଆପଣ ମଧ୍ୟ ଶ୍ରେଷ୍ଠ ଶିଖରରେ ପହଞ୍ଚିଛନ୍ତି ସେ ସମ୍ମାନ ପାଇଛନ୍ତି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି ଆପଣଙ୍କ ଶିଷ୍ୟମାନଙ୍କୁ ଆପଣଙ୍କୁ ଯେଉଁମାନେ ଚିହ୍ନିଛନ୍ତି ଆପଣଙ୍କଠୁ ଯେଉଁମାନେ ଶିକ୍ଷା ଲାଭ କରିଛନ୍ତି ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ମୁଁ ତାଙ୍କୁ ବାର୍ତ୍ତା ଦେଉଛି ଜଣେ କଳାକାରର ଧର୍ମ ପାଳନ କରନ୍ତୁ କଳାକାର ନୈତିକ ହେବାର ଉଚିତ କଳାକାର ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ କଳାକାର ସଂଯମୀ ହେବାର ଉଚିତ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଟାଣି କଳାକାର ତାର ହାତ ମୁଠାରେ ଧରି ରଖିଥାଏ ଯଦି କଳାକାର କୌଣସି ମୁହୂର୍ତ୍ତରେ କୌଣସି ପରିସ୍ଥିତିରେ ଅନ୍ୟ କାହାରି ହାତ ମୁଠାରେ ଧରାଯାଏ ସେ କ୍ଷେତ୍ରରେ ତାର କଳା ଆଉ କଳା ହୋଇ ରହିବ ନାହିଁ ଏହି ଶିକ୍ଷା ଦେଉଛି ମୋ ଛାତ୍ରମାନଙ୍କୁ ଏହି ସନ୍ଦେଶ ଦେଉଛି ମୋ ଛାତ୍ରଛାତ୍ରୀମାନଙ୍କୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।